ବୋଉ ଆଜି କଣ କାମ ହଉଛି? ଆଜି କାଲି ସାର ପଡିଥିଲା କୋବିରେ, ଆଜି ପାଣି ମଡା ହଉଛି। ପାଣି ତ ପାଇପ୍ ଚାଲିଛି, ସବୁ ଗଛ ପଟେ ପାଣି ଦେବା, କିଏ ମାଛ କରି ଆଉ କଷ୍ଟ କରୁଛି। ବୋଉ କାକୁଡି ଗଛ କୋଉ ଦିନ ବଡ ହବ ଯେ? ଇଏ 1.5 ମାସ ଫଳିବ। ଆସ୍ତେ ବଡ ହବ ନା? ହେଲେ ସାର ଦିଆହବ, ତାପରେ ଲଟେଇବ, ତାପରେ ଫଳିବ ନା। ଏତେ ଶୀଘ୍ର କଣ, 1.5 ମାସ ଭିତରେ ତ ଆଉ। ଲଗେଇବାର ମାତ୍ର 8 ଦିନ ଭିତରେ ହେଇଯାନ୍ତାନି ଗଛ? ଗଛ 8 ଦିନରେ ଗଛ ଉଠିବ, ଫଳୁ ଫଳୁ 1.5 ମାସ। ଛୁଟାଇ ଯିଏ କରିବା ଯାହା, ପୁଅଟାଇ କାଳିଆ ସେଇଆ। ଛୁଟାଇ ଲଗେଇକିରି ତାକୁ ବଡ଼ କରି ଫଳିଆ ଯାଇ ଯାହା, ପୁଅଟାଇ ଜନ୍ମ କରିକିରି ପାଳିକିରି ମଣିଷ କରିବା ସେଇଆ। ଏଇ ବାଟେ ବୋଉ ପାଣି ଯାଉଛି ନା? ହୁଁ ଏଇଠି ପୁରା ଝରଣା ଭଳିଆ ଲାଗୁଛି ଆଉ। ଗଡ଼ିକି ଯାଉଛି ଆଉ ପାଣି। ହଁ। ବୋଉ ଏଇଠି ପୁରା ଝରଣା ଗୋଟେ ବାହାରିଛି, ଏଇଠୁ ପାଣି ଝରଝରି ଯାଉଛି ଆଉ। ହଁ ତମେ ଝରଣାରେ ଧୋଇ ହଉଛ? ହଁ।